ତୁମେ କ'ଣ କରୁଛ? ଜାଣିପାରୁନୁ, ବିଲାତି ବିଲା ସବୁ ନଷ୍ଟ ହୋଇଗଲା, ଝାଳ ରୋଗରେ ସବୁ ମରିଗଲା। ଏହାର ପ୍ରତିକାର ନ କଲେ ଗଛ ଗୁଡ଼ିକ ସବୁ ନଷ୍ଟ ହୋଇଯିବ। ଏବେ ତ ଆଗିରୁ ଔଷଧ ଫୌଷଧ ଗୋଳାଗୋଳି କରୁଛି, ଆଉ କ'ଣ? ଯାହା ହଉ, ଭଗବାନ ବରାଦରେ ମୁଁ ଠିକ୍ ସମୟରେ ପହଞ୍ଚିଛି। ଆଉ ମୋହରି ଭାଇ ଏଇ ସମସ୍ୟା ହେଇଛି। ତୋର କ'ଣ ହେଲା କି? ବିଲାତି ଚାଷ ତୁ କରୁଛୁ କି? ହଁ ଭାଇ, ମୁଁ ବି ବିଲାତି ଚାଷ ଖଣ୍ଡ କରିଛି। ହଁ ଭାଇ, ଏ ବର୍ଷ ବଜାର ଦର ଦେଖି ଟମାଟର ମୁଁ ଲଗେଇଛି, ହେଲେ ମୋର ଝାଉଁଳା ପରି ଗୋଟେ ଗୋଟେ ଗଛ ଦେଖାଯାଉଛି। ଭାବୁଥିଲି ଏ ଦିନେ ଦୁଇ ଦିନ ପରେ ଯାଇ କୃଷି ବିଭାଗ ପଚାରିବି ବୋଲି। ଆରେ ତୁ କ୍ୟାଁ ଯିବୁ? ମୁଁ ପୁରା ଅଫିସ୍କି ଯାଇଥିଲି। ଆରେ ମୁଁ ଏ ରୋଗ କ'ଣ ପାଇଁ ହୁଏ ଏହାର ପ୍ରତିକାର ବୁଝିକିରି ମୁଁ ସବୁ ଆସିଛି। ଏ ଝାଉଁଳା ରୋଗ କ'ଣ ପାଇଁ ହୁଏ, ଏହାର ଲକ୍ଷଣ କ'ଣ ବୁଝେଇ ନା କହିବ? ଟମାଟର ଝାଉଁଳା ରୋଗ ମୁଖ୍ୟତଃ ତିନି ପ୍ରକାର କାରଣ ଯୋଗୁଁ ହୁଏ। ପ୍ରଥମରେ ହେଲା ଫିମ୍ପି ଜାତୀୟଟି ବୀଜାଣୁ ଜନିତ, ଏବଂ ତୃତୀୟଟି ସୂତ୍ରକର୍ମୀ ଜନିତ। ଟମାଟୋ ଗଛରେ ମୁଖ୍ୟତଃ ଝାଉଁଳା ରୋଗ କେତୋଟି କାରଣ ଯୋଗୁଁ ହୋଇଥାଏ ଏବଂ ସେଗୁଡ଼ିକ କ'ଣ? ଟମାଟୋ ଗଛରେ ଝାଉଁଳା ରୋଗ ମୁଖ୍ୟତଃ ତିନୋଟି କାରଣ ଯୋଗୁଁ ହୋଇଥାଏ। ପ୍ରଥମଟି ଫିମ୍ପି ଜନିତ, ଦ୍ୱିତୀୟଟି ବୀଜାଣୁ ଜନିତ, ଏବଂ ତୃତୀୟଟି ସୂତ୍ରକୃମି ଜନିତ। ଫିମ୍ପିର ଆଙ୍କ୍ରାତ୍ର ଗଛ ହୋଇଥିଲେ ମୂଳ ଭାଗ ସରୁ ହୋଇଯାଏ, ମୂଳ ଭାଗର ପତ୍ର ହଳଦିଆ ପଡ଼ିଯାଏ, ଉପରକୁ ତାର ଉପରକୁ ଉପରକୁ ହଳଦିଆ ବଢ଼ି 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 ଚାଲେ, ମୂଳଟି ବାଦମୀ ରଙ୍ଗର ଦାଗ ଦେଖାଯାଏ। ଆଙ୍କ୍ରାତ୍ର ଗଛ ମରିଯାଏ ନହେଲେ ଝାଉଁଳିଯାଏ। 4-5 ଦିନ ଭିତରେ ଏ ଗଛରୁ ଅନ୍ୟ ଗଛକୁ ବାପିଯାଏ। ଦ୍ୱିତୀୟ ରୋଗ ବିଷୟରେ କହୁଛି, ଶୁଣୁ। ଦ୍ୱିତୀୟଟି ହେଲା ବୀଜାଣୁ ଜନିତ ଝାଉଁଳା ରୋଗ। ଏହା ହୋଇଥିଲେ ଗଛଟି ଖୁବ୍ ଶୀଘ୍ର ଆକ୍ରାନ୍ତ ହୋଇଥାଏ। ଏହି ସଂକ୍ରମଣଟି ଅତି ତୀବ୍ର, ଏହା ଦିନେ ଦୁଇ ଦିନ ଭିତରେ ବହୁତ ଗଛକୁ ନଷ୍ଟ କରିଯାଇଥାଏ। ଏହା ଗଛର ମୁଖ୍ୟତଃ ଫଳ ଫୁଲ ହେବା ଅବସ୍ଥାରେ ଦେଖାଯାଏ। ଏହି ରୋଗକୁ ଜାଣିବା ପାଇଁ ଗୋଟେ ସହଜ ଉପାୟ ଅଛି। ଯେଉଁ ଗଛଟା ଆକ୍ରାନ୍ତ ହୋଇଛି, ସେ ଗଛଟାକୁ 2-3 ଇଞ୍ଚ ଉପରୁ କାଟି ଆଣିଲେ, ସେଇ ମୂଳକୁ ଆଣି କାଟିକିରି ଯେଉଁ ସେ ଯେଉଁ କାଚ ଗ୍ଲାସ୍ରେ ପାଣି ଦେଇ ପାଣି ଥିବ, ସେଥିରେ ମୂଳକୁ ବୁଡ଼ାଯିବ। ବୁଡ଼େଇଲେ ଖିରିଆ ଖିରିଆ ସେ ବାହାରିକି ତଳକୁ ଜଣାପଡ଼ିବ ବୀଜାଣୁ। ଏଇ ଯେଉଁ ବୀଜାଣୁମାନେ ଯଦି ମାଟିରେ ଥାଆନ୍ତି, କୁଡ଼ାକୁଡ଼ା ଟାଇମ୍ରେ ଗଛ ଯଦି ଖଣ୍ଡିଆ ହୋଇଥାଏ, ପାଣି ଜମେ, ସୂତ୍ରକୃମି ଯଦି ଗଛକୁ ଆକ୍ରାନ୍ତ କରିଥିବ, କ୍ଷେତରେ ଯଦି ପାଣି ଜମି ରହୁଥିବ, ଇତ୍ୟାଦି ଅମୂଲ୍ୟ ହୋଇଥିବ, ତାହେଲେ ଏହି ବୀଜାଣୁ ତୁରନ୍ତ ଆକ୍ରାନ୍ତ କରେ। ଆକ୍ରାନ୍ତ ଜମିରେ ଯଦି ଆମେ କୋଦାଳକୁ ବ୍ୟବହାର କରିଦେବା, ସେହି କୋଦାଳୁ ନେଇକି ଯଦି ଅଲଗା ଜମିରେ ଆମେ କୋଦାଳକୁ ଯଦି ବ୍ୟବହାର କରିବା, ସେଠି ବି ବେମାର ହୋଇଯିବ। 2ଟି ଝାଉଁଳା ବିଷୟରେ ତ କହିଲି, ଶୁଣିଲୁ। ତୃତୀୟଟି କହୁଛି, ଶୁଣୁ। ତୃତୀୟଟି ହେଲା ସୂତ୍ରକୃମି ଝାଉଁଳା ରୋଗ। ଏହା ହେଲେ ଟମାଟର ଚେରର ମୂଳେ ଗଣ୍ଠି ଗଣ୍ଠି ହୋଇଯାଏ। ଏଇଟା ଚେର ଗଣ୍ଠି ଗଣ୍ଠି ହୋଇଗଲେ ଚେର ପଶିପାରେନି ମାଟି ଭିତରେକି, ଖାଦ୍ୟ ଟାଣିପାରେନି, କିନ୍ତୁ ତେଣୁକରି ଗଛଟି ଝାଉଁଳା ହୋଇଯାଏ। ସୂତ୍ରକୃମିମାନେ ଚେର ଭିତରେ ଶୁଣ୍ଢବର୍ତ୍ତୀ କରନ୍ତି, ଶୁଣ୍ଢବର୍ତ୍ତୀ କରିକିରି ତା ରସକୁ ଟାଣିଦେଲେ ଫିମ୍ପି ବୀଜାଣୁମାନେ ଗଛ ଭିତରେ ସହଜରେ ପଶିଯାଆନ୍ତି। ଜାଣିଲୁ ତ, ଗୋଟିଏ ରୋଗ ନୁହେଁ, 3-3 ପ୍ରକାର ରୋଗ ହୋଇଥାଏ। 3 ପ୍ରକାର ଝାଉଁଳା ରୋଗ ତ ଭାଇ କହିଲ, ଏହାର ପ୍ରତିକାର କ'ଣ କରିପାରିବା କହିଲ ଦେଖି? ରୋଗ ବିଷୟରେ ତ ଜାଣିଲୁ, ତା'ର ପ୍ରତିକାର ବିଷୟରେ ଶୁଣୁ। ତା'ର ରୋଗ ହୋଇଥିବା ଗଛକୁ ଉପାଡ଼ି ଆଣି ଗାତ ଖୋଳି ତାକୁ ପୋତିଦେବୁ, ନହେଲେ ଜ୍ୱରରେ ତାକୁ ପୋଡ଼ିଦେବୁ। ବର୍ଷକୁ ଗୋଟେ ଫସଲ କଲା ପରେ ଆଉ ଅଲଗା ବର୍ଷ ସେ ଫସଲ କରିବୁନି, ନୂଆ ଫସଲ ଆଣି କରିବୁ ସେଥିରେ ଭଲ ଫସଲ। ସବୁବେଳେ ନିଜ କ୍ଷେତକୁ ଅନାବନା ଗଛ ତାକୁ ଉପାଡ଼ି ପକାଇଦେଲେ ପରିଷ୍କାର ଗଲେ ଭଲ ଫସଲ ହେବ। ଝାଉଁଳା ରୋଗ ହେଲେ କ'ଣ ସତର୍କତା ଅବଲମ୍ବନ କରିବା? ଆକ୍ରାନ୍ତ ଗଛକୁ ଉପାଡ଼ି ଦୂରରେ ପୋତିଦେବା ବା ପୋଡ଼ିଦେବା, ବ୍ୟବହୃତ କୋଦାଳ କାଙ୍କିକୁ ସଫା ରଖିବା, ବିଲରେ ପାଣି ଜମିବାକୁ ଦେବା ନାହିଁ, ସୁଷମ ସାର ପ୍ରୟୋଗ କରିବା। ଏହି ରୋଗ ନ ଲାଗିବା ପାଇଁ ଆହୁରି ପ୍ରତିକାର ଅଛି, ତା ଭିତରୁ ଗୋଟେ ଅଛି ବିହନ ବିଶୋଧନ। ବିହନ ବିଶୋଧନ କରିବା ପାଇଁ 1 ଲିଟର ପାଣିରେ 3 ଗ୍ରାମ ଭିଟାଭ୍ୟାଷ୍ଟ ପାଉଡ଼ର ମିଶାଇ
ଦେବ। ବିହନକୁ ଅଧ ଘଣ୍ଟାରୁ ଏକ ଘଣ୍ଟା ଭିଜାଇ ପାଣି ଛାଇରେ ଶୁଖାଇ ତଳି ପକାଇବୁ। ଆହୁରି ମଧ୍ୟ ଅଛି, ତାହା କରି ନପାରିଲେ ତଳିଚେରାକୁ ଏହି ଦ୍ରବଣରେ ଅଧ ଘଣ୍ଟାରୁ ଘଣ୍ଟେ ବୁଡ଼ାଇ ରଖିବ। ସେଇ ତଳିକୁ ଛାଇରେ ଅଧ ଘଣ୍ଟା ଶୁଖାଇ ତାପରେ ରୋଇବ। ଆଉ ଶୁଣ, ଚାଷ କରିବା ପୂର୍ବରୁ ମାଟିକି ପରୀକ୍ଷା କରିବୁ। ମାଟି ବେଶୀ ଅମ୍ଳୀୟ ଥିଲେ ଝାଉଁଳା କରୁଥିବା ଜୀବାଣୁ ଭଲ ବଢ଼ିପାରନ୍ତି। ମାଟି ଅମ୍ଳୀୟ ଥିଲେ ଆବଶ୍ୟକ ଅନୁସାରେ ଚୂନ ପ୍ରୟୋଗ କରିବୁ। ଆଉ ମଧ୍ୟ ମାଟି ପରୀକ୍ଷା କରି ଆବଶ୍ୟକୀୟ ସୁଷମ ସାର ବିଶେଷ କରି ପଟାସାରକୁ ପ୍ରୟୋଗ କରିବୁ। ଏହା ଗଛର ଝାଉଁଳା ପ୍ରତିରୋଧକ ଶକ୍ତିକୁ ବଢ଼ାଏ। ପାଣି ମଡ଼ିଲା ବେଳେ ଜମିରେ ପାଣି ଦି ଜମି ନ ରହେ, ଏହା ଭଲ କରି ଦେଖୁଥିବୁ। ତ ଗଛ ଗୁଡ଼ାକ ବଡ଼ ହୋଇଗଲାଣି, ତେଣୁ ଗଛ ବଢ଼ୁଥିବା ଅବସ୍ଥାରେ ବା ଫୁଲକଷି ଅବସ୍ଥାରେ ଝାଉଁଳା ରୋଗ ହେଲେ ଏକ ଲିଟର ପ୍ରତି 2 ଗ୍ରାମ ବାବିଷ୍ଟିନ୍ ଏବଂ 1 ଗ୍ରାମ ପ୍ଲାଣ୍ଟୋମାଇସିନ୍ ଦ୍ରବଣକୁ 10 ଦିନ ବ୍ୟବଧାନରେ 2-3 ଥର ସିଞ୍ଚନ କରିବେ। ଗଛ ବଢ଼ିବା ଅବସ୍ଥାରେ ଝାଉଁଳା ରୋଗକୁ କିପରି ଦମନ କରିବା? ଗଛ ବଢ଼ନ୍ତି ଅବସ୍ଥାରେ ଝାଉଁଳା ରୋଗ ହୋଇଥିଲେ 1 ଲିଟର ପାଣିରେ 2 ଗ୍ରାମ ବାବିଷ୍ଟିନ୍ ଏବଂ 1 ଗ୍ରାମ ପ୍ଲାଣ୍ଟୋମାଇସିନ୍ ଦ୍ରବଣକୁ 10 ଦିନ ବ୍ୟବଧାନରେ 2-3 ଥର ସିଞ୍ଚନ କରନ୍ତୁ। ଏଥର ବୁଝିଲୁ ତ? ତୁ ମଧ୍ୟ ଏମନ୍ତି କରିବୁ। ତୁ ତୋର ଯା, ମୋର ସମୟ ହୋଇଗଲାଣି, ମୋ କ୍ଷେତକୁ ଯାଉଛି, ମୁଁ ସିଞ୍ଚନ କରିବି। ଅନ୍ତ ଭାଇ, ବହୁତ ଗୁଡ଼ାଏ କଥା ଶିଖାଇଲୁ, ଏତେ କଥା ମୁଁ ଜାଣିନଥିଲି। ଅନ୍ତ ଭାଇ, ମୋ କ୍ଷେତକୁ ସୁରକ୍ଷା ମୁଁ ଏଥର କରିପାରିବି।